ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବ୍ରେକଫାଷ୍ଟର ଗୋଟେ ରେସିପି, ବହୁତ ହେଲ୍ଦି ରେସିପି ଏବଂ ଲାଇଟ୍ ବ୍ରେକଫାଷ୍ଟ। ପୋହା ଉପମା କିମ୍ବା ଆପଣ କହିପାରିବେ ଚୁଡ଼ା ଉପମା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଯଦି ଆପଣ ମୋ ଚ୍ୟାନେଲରେ କେହି ନୂଆ ହୋଇଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚୁଡ଼ା ଉପମା କିମ୍ବା ପୋହା ଉପମା ବନେଇବା ପାଇଁ। ଏଇଠି ମୁଁ ନେଇଯାଇଛି 3 କପ୍ ଚୁଡ଼ା, ଏଇଠି ଲେମ୍ବୁ କାଟିକି ନେଇଛି, ଏଇଠି ଦେଶୀ ଧନିଆ ପତ୍ର ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଆଉ ଏଇଠି 2 ମିଡ଼ିୟମ୍ ସାଇଜ୍ କାଟିକି ରଖିଦେଇଛି ପିଆଜକୁ, ଆଉ ଏଇଠି ନେଇଯାଇଛି ବାଦାମ, ଏଇଠି ସୋରିଷ, ଏଇଠି ନେଇଯାଇଛି ପାନ ମହୁରି କିମ୍ବା ସଙ୍ଖ, ଏଇଠି ନେଇଯାଇଛି ହଳଦୀ ପାଉଡ଼ର, ଜିରା, ଲୁଣ, ଏଇଠି ଚିନି ଅଳ୍ପ ନେଇଯାଇଛି ଗୋଟେ ଛୋଟ ଚାମଚରେ, ଚାମଚ ନେଇଯାଇଛି। ଆପଣ ଚାହିଁଲେ ୟୁଜ୍ କରିପାରିବେ କିମ୍ବା ନ ୟୁଜ୍ କରିପାରିବେ, ଆପଣଙ୍କ ଇଚ୍ଛା। ଏଇଠି ମୁଁ ନେଇଯାଇଛି କରି ଲିଭ୍ସ କିମ୍ବା ଭୃଷଙ୍ଗ ପତ୍ର, ଏଇଠି ନେଇଯାଇଛି ସୋରିଷ ତେଲ। ପ୍ରଥମେ ଆମେ ଚୁଡ଼ାକୁ ଧୋଇ ନେବା, ସେଥିପାଇଁ ମୁଁ ଏଇଠି ଏକ ଛଣା ୟୁଜ୍ କରିଛି। ଦେଖନ୍ତୁ ଏହିପରି ଆପଣ ଛଣା ଉପରେ ଚୁଡ଼ା ଦେଇକି ଏହିପରି ଧୋଇନେବେ, ପାଣିରେ ବତୁରେଇକି ଚୁଡ଼ାକୁ ରଖିବେନି, ନହେଲେ ସେ ପୁରା ବତୁରି ଯିବ। ପାଣି ବାହାରି ଯାଇଛି, ଏବେ ମୁଁ ପାଣିକୁ ଢାଳିଦେବି। ଏହିପରି ଆପଣ 10-15 ମିନିଟ୍ ଯାଏଁ ଛାଡ଼ିଦେବେ। କଡ଼େଇ ତାତି ଯାଇଛି, ଏବେ ଆମେ ବାଦାମକୁ ଟିକେ ସମୟ ପାଇଁ ଭାଜିଦେବା 2 ମିନିଟ୍। ବାଦାମ ଭାଜିବାର 2 ମିନିଟ୍ ହୋଇଯାଇଛି, ଏବେ ଆମେ ତାକୁ ବାହାର କରିନେବା। ସେଇ ସେମ୍ କଡ଼େଇରେ ମୁଁ ଏଇଠି ମଷ୍ଟାର୍ଡ ଅଏଲ୍ ନେଇଥିଲି, ପକାଇଦେଲି। ତେଲକୁ ଟିକେ ଗରମ ହେବାକୁ ଦେବା। ତେଲ ଗରମ ହୋଇଯାଇଛି, ଏବେ ମୁଁ ଏଇଠି ନେଇଥିଲି ସୋରିଷ, ଜିରା, ପାନ ମହୁରି ସବୁ ଆଡ଼୍ କରିଦେବି। ଲଙ୍କା ପକାଇଦେବି, ଭୃଷଙ୍ଗ ପତ୍ର ଏଇଠି ନେଇକି ପକାଇଦେବି, ଏଇଠି ମୁଁ ଗୋଟେ ଛୋଟ ଚାମଚ ଚିନି ନେଇଥିଲି, ଏଇଠି ବି ଆଡ଼୍ କରିଦେଲି। ଆପଣ ଚାହିଁଲେ ପକାଇ ପାରିବେ କି ନ ପକାଇ ପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଚିନି ପକାଇବା ଦ୍ୱାରା ଟେଷ୍ଟଟା ବି ବହୁତ ବଢ଼ିଆ ଆସିଥାଏ। ଏବେ କାଟି ରଖିଥିବା ପିଆଜକୁ ମୁଁ ଆଡ଼୍ କରିଦେବି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି, ଏବେ ମୁଁ ହଳଦୀ ପକାଇଦେଲି। କିଛି ସମୟ ଭାଜି ହୋଇଯାଇଛି ହଳଦୀ ପାଉଡ଼ର ସହିତ, ଏବେ ମୁଁ ଭାଜି ରଖିଥିବା ବାଦାମ ପକାଇଦେଲି। ଏଠି ଚୁଡ଼ାକୁ ମୁଁ ଛାଣିକି ରଖିଥିଲି, ଆଡ଼୍ କରିଦେଲି। ଭଲ ଭାବରେ ମିକ୍ସ କରିଦେବା, ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ ରଖିଥିବେ। ଏଠି ମୁଁ ସଲ୍ଟ ଆଡ଼୍ କରିଦେଲି, ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ କଭର୍ ଦେଇଦେବି, 1-2 ମିନିଟ୍ ଯାଏଁ କଭର୍ ଦେଇଦେବି ଲୋ ଫ୍ଲେମ୍ରେ। 2 ମିନିଟ୍ ହୋଇଯାଇଛି, ଏବେ ଆମେ କଭର୍ ବାହାର କରିନେବା, ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଗୋଟେ ଲେମ୍ବୁ ନେଇଥିଲି, ସେଥିରୁ ଗୋଟେ ଫାଡ଼ ଲେମ୍ବୁ ମୁଁ ୟୁଜ୍ କରୁଛି, ମଞ୍ଜି ବାହାର କରିନେବା। ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ କାଟି ରଖିଥିବା ଦେଶୀ ଧନିଆ ପତ୍ର ପକାଇ ଦେଉଛି।
ଏବେ ଆଉ ସେମିତି ଗୋଟେ ମିନିଟ୍ ଯାଏଁ ଆମେ ଆକୁ କଭର୍ ଦେଇଦେବା। ସେ ଲେମ୍ବୁ ଧନିଆ ପତ୍ର ମିକ୍ସ ହେଇକି ଫ୍ଲେଭର ଆସିବ, ଭଲ ବାସ୍ନା ବି ଭଲ ହେବ। ଗୋଟେ ମିନିଟ୍ ହେଇଯାଇଛି, ଏବେ କଭର୍ ବାହାର କରିନେବା ଓ ଆଉ ଥରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ଏବେ ରେଡ଼ି ହେଇଯାଇଛି ପୋହା ଉପମା କିମ୍ବା ଚୁଡ଼ା ଉପମା। ତ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ ରେଡ଼ି ହେଇଯାଇଛି ଗରମ ଗରମ ପୋହା ଉପମା। ଆକୁ ଆପଣ ଉପରେ ଲେମ୍ବୁ ବି ଚୁପୁଡ଼ିକି ଖାଇପାରିବେ, କିଛି ଲୋକ ପସନ୍ଦ କରନ୍ତି। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନ୍‌ରେ କମେଣ୍ଟ କରିବେ, ଘରେ ବି ଟ୍ରାଏ କରିବେ।